ଏବେ ଭୁବନେଶ୍ୱର ମୁହାଁ ମଣିଷଖିଆ ବଉଳା କୁମ୍ଭୀର। ସେଠାରେ ଯାଇ ଶିକାର ଖୋଜୁଛି କୁମ୍ଭୀର। କଟକ କାଠଯୋଡ଼ିରେ ସେ ମଣିଷଖିଆ ବଉଳା କୁମ୍ଭୀର ଦେଖା ଦେଇଥିବା କୁହାଯାଇଥିଲା। ଏବେ ସବୁ ଗାଁରେ ବୁଲୁଛି ମଣିଷଖିଆ କୁମ୍ଭୀର। ଏମିତିକି ରାତି ହେଲେ ନଦୀ ପଠାକୁ ଉଠି ଆସୁଛି ସେ ମଣିଷଖିଆ କୁମ୍ଭୀରଟି। ଆଉ ମଣିଷ ମାଂସ ଖାଇବା ପାଇଁ କୁମ୍ଭୀରଟି ପାଗଳ ପରି ଚାରିଆଡ଼େ ଘୁଲି ବୁଲୁଛି। ଯାହାକୁ ପାଖରେ ପାଇବ ତାକୁ ସେ ଖାଇଦେବ। ଆଉ ଏବେ ଆତଙ୍କିତ ଅବସ୍ଥାରେ ରହିଛନ୍ତି ରାଜଧାନୀବାସୀ। ଆଉ ବନ ବିଭାଗ ଘନ ଘନ ପ୍ରଚାର ପରେ ବି ନଦୀକୁ ଯାଉନାହାନ୍ତି ଲୋକେ। ଆଉ କୁମ୍ଭୀରଟି ଶିକାର ନ ପାଇ ହିଂସ୍ର ହୋଇ ଉଠିଛି। ଆଉ ବନ ବିଭାଗର ଘନ ଘନ ପ୍ରଚାର ପରେ ନଦୀକୁ ଯାଉନାହାନ୍ତି ଲୋକେ। ଆଉ କୁମ୍ଭୀରଟି ଶିକାର ନ ପାଇ ହିଂସ୍ର ହୋଇ ଉଠିଛି, ଫଳରେ ରକ୍ତମୁଖା ହୋଇ ଏ ନଦୀରୁ ସେ ନଦୀକୁ ଘୁରି ବୁଲୁଛି। ନଦୀ କୂଳକୁ ଗଲେ ମଣିଷଖିଆ କୁମ୍ଭୀର ଛୁଣି ଖାଇଦେବାର ଭୟ ରହିଛି। ଆଉ ନଦୀକୁଳିଆ ଲୋକେ ନଦୀକୁ ନ ଗଲେ ଚଳିବେ କେମିତି ବୋଲି କହୁଛନ୍ତି। କୁମ୍ଭୀରର ଭୟରେ ଏବେ ସାରା ଓଡ଼ିଶାବାସୀ। ଏଇ ମଣିଷଖିଆ କୁମ୍ଭୀର ଭୟରେ କେହି ପାଣି ଭିତରକୁ ଯାଉନାହାନ୍ତି। ଆଉ ଏଇ କୁମ୍ଭୀର ଭୟ କେବଳ କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ବାଲେଶ୍ୱର, କଟକ ନୁହେଁ, ଏବେ ଭୁବନେଶ୍ୱରରେ ମଧ୍ୟ କୁମ୍ଭୀରର ଭୟ ମାଡ଼ି ଆସିଲାଣି। ମଣିଷ ମାଂସ ଖାଇବାକୁ ଏ ଜିଲ୍ଲାରୁ ସେ ଜିଲ୍ଲାକୁ ବିଭିନ୍ନ ନଦୀ ଦେଇ ଘୁରି ବୁଲିଛି କୁମ୍ଭୀର। ଖାଲି ପାଣି ନୁହେଁ, ନଦୀ ପଠାକୁ ଆସିବା ସହିତ ରାସ୍ତା ଉପରକୁ ବି ଆସିଯାଉଛି କୁମ୍ଭୀର। ତେବେ ଯାଜପୁରରେ ମହିଳାଙ୍କୁ ଖାଇବା ପରେ ଶିକାର ଆଶାରେ ଗୋଟିଏ ପରେ ଗୋଟିଏ ନଦୀକୁ ଘୁରି ବୁଲିଛି କୁମ୍ଭୀର। ବିରୂପା, ମନ୍ତେଇ, ବ୍ରାହ୍ମଣୀ, ଖରସୋତା, ବୈତରଣୀ ପରେ ଏବେ କାଠଯୋଡ଼ିରେ କୁମ୍ଭୀର ବୁଲୁଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଗତ କିଛିଦିନ ହେଲା ମୁଣ୍ଡଳିରେ କୁମ୍ଭୀର ବୁଲୁଥିବାର ଦେଖିବାକୁ ମିଳିଥିଲା। ଆଉ ଚାରିଆଡ଼େ କୁମ୍ଭୀର ଆତଙ୍କ ମଧ୍ୟ ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ।